ତୃତୀୟ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ମୁଁ ଆଜି କିଛି ପ୍ରଶ୍ନ ରଖିବି, ତୁମେ ତା'ର ଉତ୍ତର ଦେବ। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ପୋଖରୀର ପାଣି ଭିତରେ। କୁଦା ମାରୁଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା କି? ନା, ଧରିପାରିଲା ନାହିଁ। ତ ପିଲେ, ପୋଖରୀ ପାଣି ଭିତରେ ଜହ୍ନର କ'ଣ ପଡ଼ିଥିଲା? ଜହ୍ନର ପ୍ରତିବିମ୍ବ ପଡ଼ିଥିଲା। ତ ତାହେଲେ ଆମେ ଆଜି ତା'ର ଆଶାରେ ଧରିବା ଜହ୍ନର କିଛି ଅଂଶ ଦେଖିବା। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିଦେବ। ତ ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଆଚ୍ଛା ପିଲାମାନେ, କହିଲ ଦେଖି, କିଏ ଯୋଜନା କରିଥିଲେ? ନା, ମାଙ୍କଡ଼ ମାନେ। ତ ଯୋଜନା କଲାବେଳେ ସେମାନେ କ'ଣ କରୁଥିଲେ? ନା, ଚୁପଚାପ କଥା ହେଉଥିଲେ। କାହିଁକି? ନା, ଅନ୍ୟ କାଳେ କିଏ ଶୁଣିଦେବ। ତ ସମସ୍ତ ମାଙ୍କଡ଼ ଗଛ ଡାଳରେ ବସି ଜଣେ ଅନ୍ୟ ଜଣଙ୍କର ହାତକୁ ଧରିଲା। ଧରାଧରି ହୋଇକି ସେଇଠି କେଉଁଠି ନା ଗଛ ଡାଳରେ ଲଟକି ଗଲେ, ଓହଳି ଗଲେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ତ ଗଛ ଉପରେ ଥାଇକି ସବୁଠୁ ବୁଢ଼ା ଯିଏ ମାଙ୍କଡ଼, ସେ ଏସବୁ ଘଟଣା ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ମାଙ୍କଡ଼ମାନେ ଯେତେବେଳେ ପରସ୍ପର ପରସ୍ପର ହାତ ଧରାଧରି ହେଇଛନ୍ତି, ଏହି ସମୟରେ କ'ଣ ହେଇଛି ନା ପ୍ରଥମେ ଯେଉଁ ପ୍ରଥମ ଡାଳରେ ବସିଥିବା ମାଙ୍କଡ଼ଟି, ସେ ଡାଳଟି ଭାଙ୍ଗି ପଡ଼ିଛି। ତ ପିଲେ, ଭାଙ୍ଗି ପଡ଼ିଥିଲେ କ'ଣ ହେଇଥିବ କହିଲେ ଦେଖି ସେଠି? ତ ନିଶ୍ଚିତ ସମସ୍ତେ ଦୁଲଦାଲ ହୋଇକି ଖସି ପଡ଼ିଥିବେ। ମାଙ୍କଡ଼ମାନେ ହତଧରି ହୋଇ ଡାଳରେ ଲଟକୁଥିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଇଥିବ କହିଲେ ଦେଖି ପିଲେ? ସମସ୍ତେ ଦୁଲଦାଲ ହେଇ ପୋଖରୀ ପାଣି ଭିତରେ ପଡ଼ିଗଲେ। ଆଉ ପୋଖରୀର ପାଣି ଭିତରେ ଯେଉଁ ଜହ୍ନର ପ୍ରତିବିମ୍ବ ପଡ଼ିଥିଲା, ତାହା ଦେଖାଗଲା ନାହିଁ। ତେଣୁ ସେମାନେ ଯେଉଁ ଯୋଜନା କରିଥିଲେ ଜହ୍ନକୁ ଧରିବା ପାଇଁ, ସେମାନେ ଜହ୍ନ ଧରିପାରିଲେ ନାହିଁ। ତ ପିଲେ, ଏଥିରୁ ଆମେ କ'ଣ ଜାଣିଲେ? ନା, ପ୍ରତିବିମ୍ବ ବା ଛାଇକି କେହି ବି କେବେ ଧରିପାରିବ ନାହିଁ। ତ ଆମେ ଆଶାରେ ଧରିବା ଜହ୍ନ ବିଷୟରୁ କ'ଣ ଜାଣିଲେ? ପ୍ରତିବିମ୍ବ କ'ଣ କରେ ନା ଛାଇ ବା ପ୍ରତିବିମ୍ବ, ଆମେ ଦର୍ପଣରେ ଦେଖୁଛେ ଆମ ନିଜର ଛବି ବା ପ୍ରତିବିମ୍ବ, ସେମିତି ପୋଖରୀ ପାଣି ଭିତରେ, ସ୍ଥିର ଜଳ ଭିତରେ ପ୍ରତିବିମ୍ବ ଦେଖାଯାଇଥାଏ। କିନ୍ତୁ ତାକୁ ଆମେ ଚାହିଁଲେ କେବେ ବି ଧରିପାରିବା ନାହିଁ। ପ୍ରତିବିମ୍ବ ବା ଛାଇ ବସ୍ତୁ ନୁହେଁ, ଏହି ଜ୍ଞାନ ଆମେ ସମସ୍ତେ ଜାଣିବା ଦରକାର। ଯଦି ଏହା ବସ୍ତୁ ହେଇଥାନ୍ତା, ଆମେ ଏହାକୁ ଧରିପାରିଥାନ୍ତେ। ଏହା ଯେହେତୁ ବସ୍ତୁ ନୁହେଁ, ଆମେ ତାକୁ ଧରିପାରିବା ନାହିଁ। କିନ୍ତୁ ସ୍ଥିର ପାଣି ଭିତରେ ବା ସ୍ୱଚ୍ଛ ପଦାର୍ଥ ଭିତରେ ଆମେ ଗୋଟିଏ ବସ୍ତୁକୁ କ'ଣ କରିବା? ତା'ର ପ୍ରତିବିମ୍ବକୁ ଦେଖିପାରିବା। ତ ପିଲେ, ଏ ବିଷୟରୁ ଆମେ ଯାହା ଶିକ୍ଷା କଲେ, ବର୍ତ୍ତମାନ ତା କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଦିଆଯିବ। ଆମେ ତାକୁ କରିକି ଦେଖାଇବା। ଧନ୍ୟବାଦ।